ଏହି ଭିडिଓଟି ହେଉଛି ସେହି ପିଲାମାନଙ୍କ ପାଇଁ ଯେଉଁମାନେ ମୋଟିଭେଶନାଲ ଭିडिଓ ପାଇଁ ଅପେକ୍ଷାରେ ଥାନ୍ତି। ଆପଣଙ୍କର ମୁଡ୍ ଭଲ କରିବା ପାଇଁ ଗୋଟିଏ ଛୋଟିଆ ଗପଟିଏ ଶୁଣାଉଛି। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, କ'ଣ ମୁଁ ଏଥିପାଇଁ ତୀର ଚଲାଇବା ଶିଖିଥିଲି ଯାହାଫଳରେ ମୋତେ ମୋ ନିଜ ଘର ଲୋକଙ୍କ ଉପରେ ତୀର ଚଲାଇବାକୁ ପଡ଼ିବ? କ'ଣ ମୁଁ ଏତେ ବଡ଼ ଅଭାଗା ଯେ ମୋର ହାତରେ ମୋ ଘର ଲୋକଙ୍କର ହତ୍ୟା ଲେଖା ଅଛି? ଏ କେମିତିକା ଧର୍ମ ଯାହାଫଳରେ ମୁଁ ମୋ ହାତରେ ମୋ ଭାଇମାନଙ୍କର, ମୋ ମାମୁଁଙ୍କର, ମୋ ବଡ଼ ବାପାଙ୍କର, ମୋ ପିଉସାଙ୍କର ବଧ କରିବି? ଏବଂ ଏହା କହିକି ସେ ତାଙ୍କର ଧନୁଶରକୁ ରଥର ଗୋଟିଏ କୋଣରେ ରଖି ଦୁଃଖରେ ବସି ପଡ଼ିଲେ। ସେହି ସମୟରେ ଅର୍ଜୁନଙ୍କୁ ତାହା ଜଣାନଥିଲା କି ସେ କେତେ ଭାଗ୍ୟବାନ। ସେ ଯେଉଁ ସାରଥୀଙ୍କ ସାମ୍ନାରେ ନିଜ ଦୁଃଖକୁ କହୁଛନ୍ତି ସେ ସ୍ୱୟଂ ଶ୍ରୀକୃଷ୍ଣ, ଯିଏକି ଅର୍ଜୁନଙ୍କର ରଥର ନୁହେଁ ପୁରା ସୃଷ୍ଟିକୁ ନିଜ ହାତରେ ରଖିଛନ୍ତି। ହେଲେ ମଧ୍ୟ ଅର୍ଜୁନ ଅନ୍ଧକାରରେ ଥିଲେ। ତେଣୁ ଶ୍ରୀକୃଷ୍ଣ ବ୍ୟାକୁଳ ଅର୍ଜୁନଙ୍କ ଆଡ଼କୁ ଚାହିଁକି କହିଲେ, କିଏ କହିଛି ଯେ ଅର୍ଜୁନ ନିଜ ପରିବାରର ବଧ କରୁଛନ୍ତି? ଆରେ ଅର୍ଜୁନ ତ ଯୁଦ୍ଧରେ ସେମାନଙ୍କର ବଧ କରୁଛନ୍ତି ଯାହା ଅଧର୍ମ ଅଟେ, ଯିଏକି ଧର୍ମ ସହିତ ନାହାନ୍ତି। କାରଣ ପୁରା ଅଧର୍ମର ନାଶ ଧର୍ମ ଦ୍ୱାରା ହିଁ ତ ହୋଇଥାଏ, ନା କି ଗୋଟେ ଯୋଦ୍ଧା ମାଧ୍ୟମରେ। ଯୋଦ୍ଧା ତ ବାସ୍ ଗୋଟେ ଜରିଆ ହୋଇଥାନ୍ତି, ସେମାନଙ୍କର ତ ବାସ୍ ନାମ ହୋଇଥାଏ, କିନ୍ତୁ ତାହାକୁ କରାଉଥିବା ଲୋକ ତ ସ୍ୱୟଂ ଶ୍ରୀକୃଷ୍ଣ ହୋଇଥାନ୍ତି ନା। ସେଥିପାଇଁ ଅର୍ଜୁନ, ତମେ କେବଳ ଧନୁଶର ଉଠେଇକି ତାହା କର ଯାହା ତମକୁ ଶିକ୍ଷା ଦିଆଯାଇଛି। ପରିଣାମ ବିଷୟରେ ଭାବିବା ବନ୍ଦ କରିଦିଅ, ଯାହାକି ତମ ହାତରେ ହିଁ ନାହିଁ। ଯାହା ପରିଣାମ ମିଳିଥାଏ ନା ସେସବୁ ମୁଁ ଦେଇଥାଏ। ତମେ ତ କେବଳ ତମ ପରିଶ୍ରମ ହିଁ ଦେଇଥାଅ ଏବଂ ତମ ପ୍ରୟାସକୁ ଦେଖେଇଥାଅ। ସେଥିପାଇଁ ଅର୍ଜୁନ, ଯୋଉ ଯୁଦ୍ଧ କରିବା ତମେ ଶିଖିଛ ନା ତାହା କେବଳ ଆଜିର ଏହି ମହାଭାରତ ଯୁଦ୍ଧ ପାଇଁ ହିଁ ଶିଖିଥିଲ। ତେଣୁ ତମେ ତମ ଗୁରୁଙ୍କ ଠାରୁ ମିଳିଥିବା ଶିକ୍ଷାର ମାନ ରଖିବାର ସମୟ ଆସିଗଲା। ସେଥିପାଇଁ ତମେ ତମର ଧନୁଶରକୁ ପୁଣି ରଖିଦିଅ ନାହିଁ। ଯେତେବେଳେ ଧର୍ମକୁ ବିଜୟ କରିବା ପାଇଁ ଯୁଦ୍ଧ କରିବାର ସମୟ ଆସିଛି ତ ଏବେ ପଛକୁ ଫେର ନାହିଁ। ଆଜି ମୋର ଗୁହାରି ହେଉଛି ସବୁ ବିଦ୍ୟାର୍ଥୀମାନଙ୍କ ପାଖରେ ଯିଏକି ନିଜର ପଛ ପ୍ରୟାସର ଖରାପ ରେଜଲ୍ଟକୁ ନେଇକି ଅନେଇ ବସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ କଥା ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ନା, ଆଜି ସେଇ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ତମର କାମ ହେଉଛି କେବଳ ପ୍ରୟାସ କରିବା। ପ୍ରୟାସର ପ୍ରେସର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ପ୍ରେସର ସେତେବେଳେ ଫିଲ୍ ହୋଇଥାଏ ଯେତେବେଳେ ତମେ ରେଜଲ୍ଟ ବିଷୟରେ ଭାବିଥାଅ। ସେଥିପାଇଁ ଆପଣଙ୍କର ଫୋକସ୍ ରେଜଲ୍ଟ ଉପରେ ନାହିଁ, ପ୍ରୟାସରେ ଥିବା ଜରୁରୀ, ଯାହାଫଳରେ ତମର ରେଜଲ୍ଟ ସେତିକି ଆସିବ ଯେତିକି ତମେ ପ୍ରୟାସ କରିଥିବ। ସେଥିପାଇଁ ଜୀବନରେ ଯଦି ସକ୍ସେସ୍ ପାଇବାର ଅଛି ନା, ତେବେ ପ୍ରୟାସ କରିଚାଲ, ଦେଖିବେ ସଫଳତା ଆପେ ଆପେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।